ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପାଳଙ୍ଗ ଡାଲି ତଡ଼କା, ଯୋଉଟାକି ଢାବା ପରି ଟେଷ୍ଟି ଟେଷ୍ଟି ଲାଗିବ। ଢାବା ପରି ପାଳଙ୍ଗ ଡାଲି ତଡ଼କାର ଗୋଟି ଗୋଟି ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ଆଜିର ରେସିପି। ନମସ୍କାର, ମୁଁ ପ୍ରୀତି, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ ପିଏସ୍ କିଚେନ୍ କିଙ୍ଗକୁ ସ୍ୱାଗତ କରୁଛି। ପାଳଙ୍ଗ ଡାଲି ତଡ଼କା କରିବାକୁ ହେଲେ ଆମେ ବୁଟ ଡାଲିକୁ ପ୍ରେସରରେ ସିଝେଇ ଦେବା। ସେଥିପାଇଁ ମୁଁ ଆଗରୁ ବୁଟ ଡାଲିକୁ 2 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ବତୁରେଇ ଦେଇଥିଲି। ଆମେ ୟାକୁ ପ୍ରେସର କୁକରରେ ଦେଇକି ଏଥିରେ ଲୁଣ ହାଫ୍ ଚାମଚ ଆଉ ହଳଦୀ ହାଫ୍ ଚାମଚ ଆଉ ପାଣି ଗୋଟେ ଗ୍ଲାସ ଦେଇକି ୟାକୁ ଆମେ ସିଝେଇ ଦେବା ଗ୍ୟାସରେ। ତିନିଟା ହୁଇସିଲ୍ ଆସି ସାରିଲା ପରେ ଆମେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ୟା ପରେ କଡ଼େଇରେ 3ରୁ 4 ଚାମଚ ରିଫାଇନ ତେଲ ଦେଇକି ୟାକୁ ଗରମ କରିଦେବା। ସେଥିରେ 3ରୁ 4 ଖଣ୍ଡ ଡାଲଚିନି, ହାଫ୍ ଚାମଚ ଜିରା, ହିଙ୍ଗୁ, କାଟିକି ରଖିଥିବା ରସୁଣ, ଶୁଖିଲା ଲଙ୍କାକୁ ଦେଇକି ଆମେ ଏମିତି ଭାଜିଦେବା। ଆମେ ଯେତେବେଳେ ବି ତଡ଼କା ବନେଇବା, ସବୁବେଳେ ରସୁଣକୁ ଏମିତି ଛୋଟ ଛୋଟ କରିକି କାଟିକି ତାକୁ କଡ଼େଇରେ ପ୍ରଥମେ ଭାଜିଦେବା, ଯାହାଦ୍ୱାରା ତଡ଼କାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ୟା ପରେ ଆମେ ଅଦାକୁ ଦେଇଦେବା। ମୁଁ ଏଠି ଅଦାକୁ ଛେଚିକି ଦେଇଛି, ଆପଣମାନେ ଛୋଟ ଛୋଟ କରି କାଟିକି ବି ଦେଇପାରିବେ। ଏବେ ଆମେ ଏସବୁକୁ କିଛି ସମୟ ଭାଜିଦେବା, ଯେପର୍ଯ୍ୟନ୍ତ ଆମର ହାଲକା ୟେଲୋ ବ୍ରାଉନ୍ କଲର୍ ନ ଆସିଛି। ଏମିତି ଭାଜିଦେବା। ଏବେ ଆମେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଇଏ ଆମର ହାଲକା ୟେଲୋ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ସେଥିରେ ପିଆଜକୁ ଦେଇଦେବା। ଏସବୁକୁ ମିକ୍ସ କରିକି ଆମେ ଏମିତି କିଛି ସମୟ ଭାଜିବା, ଯାହାଦ୍ୱାରା ସବୁ ମସଲା ଆମର ଭଲ ଭାବରେ ସିଝିଯିବ। ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍, ଲାଇକ୍ କରିନାହାନ୍ତି ତ କରିଦିଅନ୍ତୁ। ଦେଖନ୍ତୁ, ଏଠି ସବୁ ମସଲା ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା ଆଉ ତାକୁ ଭାଜିଦେବା, ଯାହାଦ୍ୱାରା ଟମାଟୋଟା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଟମାଟୋ ଆମର ଏଠି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ହଳଦୀ ପାଉଡର ଆଉ ଲୁଣ ଆଉ ଲଙ୍କା ପାଉଡର ଆଉ ଗୋଲମରିଚ ପାଉଡର ଦେଇଦେବା। ହଳଦୀ ଲୁଣର କ୍ୱାଣ୍ଟିଟି ଏଠି କମ୍ ଦେବା, କାରଣ ଆମେ ପୂର୍ବରୁ ଡାଲି ସହିତ ଲୁଣ ହଳଦୀ ପକେଇଥିଲେ। ଆଉ ସବୁ ମସଲାକୁ ଏମିତି ଏକାଠି କରିକି ତାକୁ ଭଲ ଭାବରେ ଭାଜିଦେବା, ଯାହାଦ୍ୱାରା ଆମର ସବୁ ମସଲା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଠି ତେଲ ଆମର କେମିତି ମସଲାରୁ ଅଲଗା ହେଇଗଲାଣି। ଆପଣମାନେ ଯଦି ଚାହିଁବେ, ୟାକୁ ହରଡ଼ ଡାଲିରେ ବି କରିପାରିବେ, କିନ୍ତୁ ହରଡ଼ ଡାଲି ଅପେକ୍ଷା ବୁଟ ଡାଲିରେ ଏହା ବେଶୀ ଟେଷ୍ଟି ଲାଗିଥାଏ। ମସଲା ଆମର ଏଠି ଭଲ ଭାବରେ ସିଝିଗଲାଣି। ୟା ପରେ ଆମେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବା। ଏଠି ମୁଁ ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ତାକୁ ଏମିତି ଛୋଟ ଛୋଟ କରି କାଟି ଦେଇଥିଲି। ୟାକୁ ଏମିତି ମସଲା ସହିତ ମିଶେଇକି ଭଲ ଭାବରେ କଷିଦେବା, ଯାହାଦ୍ୱାରା ଶାଗରୁ ଆମର ଯେଉଁ ପାଣି ବାହାରିବ ସେଟା ଶୁଖିଯିବ ଆଉ ଶାଗଟା ବି ଭଲ ଭାବରେ ସିଝିଯିବ। ୟା ପରେ ଆମେ ଗୋଟେ ମିନିଟ୍ ପାଇଁ ତାକୁ କଭର କରିଦେବା। ଦେଖନ୍ତୁ, ଶାଗ ଏଠି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ସିଝା ଡାଲି ଦେଇଦେବା। ପ୍ରଥମେ ମୁଁ ଏଠି 1 ଚାମଚ ସିଝା ଡାଲି ଦେବି ଆଉ ତାକୁ ଶାଗ ସହିତ ଭଲ ଭାବରେ ମାସ୍ କରିଦେବି। ଦେଖନ୍ତୁ, ଡାଲି ଆମର କେତେ ଭଲ ଭାବରେ ସିଝି ଯାଇଛି। ଡାଲିକୁ ଏମିତି ସିଝେଇବେ ଯେମିତି ସେ ଗୋଟା ଗୋଟା ଥିବ ଆଉ ଭଲ ଭାବରେ ସିଝି ବି ଥିବ। ଅଧିକ ସିଝେଇଲେ ଡାଲିଟା ପୁରା ଫିଟି ଯାଇଥାଏ ଆଉ ତଡ଼କାଟା ଖାଇବାରେ ବିଲକୁଲ ମଜା ଆସିନଥାଏ। ଦେଖନ୍ତୁ, ଏଠି କିଛି ଡାଲିକୁ ମୁଁ ଶାଗ ସହିତ ଏମିତି ଭଲ ଭାବରେ ମାସ୍ କରିଦେଉଛି। ଡାଲି ଆମର ଶାଗ ସହିତ ଭଲ ଭାବରେ ମାସ୍ ହେଇଗଲା। ୟା ପରେ ଆମେ ଆଉ ସବୁ ଡାଲିକୁ ଏଇଥିରେ ଦେଇଦେବା ଆଉ ସିଝାଇଲା ଟାଇମ୍ରେ ଯେଉଁ ପାଣିକୁ ଆମେ ପ୍ରେସରରେ ଦେଇଥିଲେ, ସେ ପାଣିକୁ ଆମେ ସବୁ ଦେଇଦେବା। ଆଉ ୟାକୁ ଭଲ ଭାବରେ ଏମିତି ମିଶେଇ ଦେଇକି ତାକୁ 2ରୁ 3 ମିନିଟ୍ ଆମେ କଭର କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପାଳଙ୍ଗ ଡାଲି ତଡ଼କା ହେଇଗଲାଣି। ୟା ପରେ ଆମେ ଏଥିରେ 1 ଚାମଚ କସ୍ତୁରୀ ମେଥି ପତ୍ର ଦେଇଦେବା। ଏହା ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବି ଏହାକୁ ଘରେ ବନାନ୍ତୁ। ୟାକୁ ଆମେ ରୁଟିରେ ଆଉ ଭାତ ସହିତ ବି ଖାଇପାରିବା। ପାଳଙ୍ଗ ଡାଲି ତଡ଼କାର ଫ୍ଲେଭର ଆଉ ଟେଷ୍ଟ ଆଉ ଟିକେ ଅଧିକ ବଢ଼ିବା ପାଇଁ ଆମେ ଏଥିରେ ଗୋଟେ ତଡ଼କା ଲଗେଇବା। ଏଠି ଆମେ 2ରୁ 3 ଚାମଚ ରିଫାଇନ ତେଲ ନେବା ଆଉ ସେଥିରେ ହିଙ୍ଗୁ, ଆଉ ରସୁଣକୁ ଦେଇଦେବା। ଆପଣମାନେ ଯଦି ଚାହିଁବେ, ଏଥିରେ ଆଉ ଲଙ୍କା ବି ଦେଇପାରିବେ। ଯେହେତୁ ମୁଁ ଆଗରୁ ଲଙ୍କା ଅଲରେଡ଼ି ବହୁତ ଦେଇସାରିଛି, ତ ମୁଁ ଦଉନି। ତାକୁ ଏମିତି ଭାଜିଦେବେ ଆଉ ମନେ ରଖିବେ, ୟାକୁ ଆମେ ବ୍ରାଉନ୍ କଲର୍ କରିବାନି। ୟାକୁ ଆମେ ହାଲକା ଭାଜିକି ହିଁ ଦେବା, ୟାର କଞ୍ଚା ବାସ୍ନାଟା ଯେମିତି ରହିବ। ଆଉ ଲାଷ୍ଟରେ ଏଥିରେ ଲଙ୍କା ଗୁଣ୍ଡକୁ ଦେଇକି ଆମେ ତଡ଼କାରେ ଦେଇଦେବା। ଆପଣମାନେ ଯଦି ଚାହିଁବେ, ତେଲ ଜାଗାରେ ଆପଣମାନେ ଘିଅ ନେଇପାରିବେ। ଦେଖନ୍ତୁ, ଆମର ଏଠି ପାଳଙ୍ଗ ଡାଲି ତଡ଼କା ସମ୍ପୂର୍ଣ୍ଣ ଭାବରେ ରେଡି ହେଇଗଲା। ଏବେ ଆମେ ୟାକୁ ଗୋଟେ ପ୍ଲେଟକୁ ବାହାର କରିଦେବା।